ଆଜିର ମୋର କବିତା ମୋ ଦେଶ ମହାନ। ଭାରତ ମୋର କେଡ଼େ ମହାନ, ତା କୋଳେ ଜନ୍ମ ଥିଲା କି ପୁଣ୍ୟ, ତା ଜୟ ଗୀତି ଗାଇବି ସଦା, ଯେତେ ଦିନ ମୋ ଅଛି ଜୀବନ, ଯେତେ ଦିନ ମୋ ଅଛି ଜୀବନ। ଏମିତି ଦେଶ ଆଉ ତ ନାହିଁ, ମାର ମାନ୍ୟ ଦିଅନ୍ତି ଯହିଁ, ରାମ ରହିମ ଯୀଶୁ ମହମ୍ମଦ, ମହାପୁରୁଷ ଜନମ ଭୂଇଁ, ମହାପୁରୁଷ ଜନମ ଭୂଇଁ। ପଦ କମଳ ଧୁଏ ସାଗର, କିରୀଟି ହିମାଳୟ ଭୂଧର, ଗଙ୍ଗା ଯମୁନା ସଙ୍ଗମ ସ୍ଥଳେ, ତୀର୍ଥ କରନ୍ତି ଦେବତା ନର, ତୀର୍ଥ କରନ୍ତି ଦେବତା ନର। ତୁଷାର ବସ୍ତ୍ରେ ହୋଇ ଧବଳ, କାଶ୍ମୀର ଶୋଭା ରାଜି ଅତୁଳ, ବନ୍ୟ କାନନେ ଦିଶଇ ଶୋଭା, ପ୍ରକୃତି ରାଣୀ ଶ୍ୟାମ ଅଞ୍ଚଳ, ପ୍ରକୃତି ରାଣୀ ଶ୍ୟାମ ଅଞ୍ଚଳ। ସ୍ୱର୍ଣ୍ଣ ପ୍ରସୂମ ଭାରତ ଭୂଇଁ, ଶୂରବୀରଙ୍କ ଜନମ ଯହିଁ, ରାଣା ପ୍ରତାପ ଶିବାଜୀ ସଙ୍ଗେ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ସୁବାସ ବୋଷ ଭକତ ସିଂହ, ସୁରେନ୍ଦ୍ର ସାଏ ହୋଇଣ ସଙ୍ଗ, ଥରାଇ ଦେଲେ ଇଂରେଜ କଳ, ଶେଷରେ ଦେଲା ସେ ଛତ୍ରଭଙ୍ଗ, ଶେଷରେ ଦେଲା ସେ ଛତ୍ରଭଙ୍ଗ। ଅହିଂସା ପ୍ରାଣ ମହାତ୍ମା ଗାନ୍ଧୀ, ଲଢ଼ିଲେ ନିଜ ସୈନ୍ୟ ସାଜି, ସର୍ଦ୍ଦାର ପଟେଲ ତାନ୍ତିଆ ତୋପେ, ଲାଲ ବାଲ ପାଲ ବିପ୍ଳବୀ ସାଜି, ଲାଲ ବାଲ ପାଲ ବିପ୍ଳବୀ ସାଜି। କେତେ ବୀର ସେ ଦେଲେ ଜୀବନ, ହଟିଲା ଇଂରେଜର ଶାସନ, ସ୍ୱାଧୀନତାର ଫୁଲ ଫୁଟିଲା, ସ୍ୱାଧୀନ ହେଲା ପ୍ରତିଟି ଜନ, ସ୍ୱାଧୀନ ହେଲା ପ୍ରତିଟି ଜନ। ଦିନୁ ଦିନ ତା ହେଲା ଶ୍ରୀବୃଦ୍ଧି, ଜ୍ଞାନ ବିଜ୍ଞାନେ ହେଲା ପ୍ରଗତି, ସଂସ୍କୃତି ସାହିତ୍ୟର ବିକାଶ, ସବୁ କ୍ଷେତ୍ରରେ ତା ଅଗ୍ରଗତି, ସବୁ କ୍ଷେତ୍ରରେ ତା ଅଗ୍ରଗତି। ସ୍ୱଚ୍ଛ ଭାରତ ହୁଏ ନିର୍ମାଣ, ନାରୀ ଶିକ୍ଷା ଚାଲିଛି ଅଭିଯାନ, ସ୍ୱତନ୍ତ୍ର ଆଜି ଭାରତୀୟ ନାରୀ, ସବୁ କ୍ଷେତ୍ରରେ ପାଇଛି ସ୍ଥାନ, ସବୁ କ୍ଷେତ୍ରରେ ପାଇଛି ସ୍ଥାନ। କାଶ୍ମୀର ହେଲା ଏବେ ସ୍ୱାଧୀନ, ପାକିସ୍ତାନ କି ଚୀନ ସୈନ, ସଭିଙ୍କ ପାଇଁ ସଦା ଜାଗ୍ରତ, ଭାରତ ସେନା ବୀର ଯବାନ, ଭାରତ ସେନା ବୀର ଯବାନ। ମହାପ୍ରତାପୀ ଅଭିନନ୍ଦନ, ଦେଖାଇ ବୀରତ୍ୱର ପ୍ରମାଣ, ମୁକୁଳି ଆସି ଜନ୍ମ ମାଟିକୁ, ବଢ଼ାଇ ଦେଲେ ଭାରତ ମାନ, ବଢ଼ାଇ ଦେଲେ ଭାରତ ମାନ। ଚାଲିଛି ମୋଦିଙ୍କର ଶାସନ, ନିର୍ଭୀକ ନେତା ନିର୍ମଳ ମନ, ରାମ ରାଜ୍ୟର ନିର୍ମାଣ ହେବ, ମୋ ଭାରତର ବଢ଼ିବ ମାନ, ମୋ ଭାରତର ବଢ଼ିବ ମାନ। କରୋନା ଆସି କଲା ତାଣ୍ଡବ, ସମୃଦ୍ଧ ଦେଶେ ଦେଲେ ଛତ୍ରଭଙ୍ଗ, ଭାରତ ଏକା ନିଶ୍ଚଳ ଥିଲା,
ଆୟୁର୍ବେଦର ଧରିଣ ସଙ୍ଗ ଆୟୁର୍ବେଦର ଧରିଣ ସଙ୍ଗ ହାରିଲା ସେ କରୋନା ରୋଗ ଜଗନ୍ନାଥଙ୍କ ଯହିଁ ଶାସନ ଅଳ୍ପ ବହୁତ କ୍ଷତି ଘଟାଇ ଆସିଲା କରୋନାର ଭ୍ୟାକ୍ସିନ ଆସିଲା କରୋନାର ଭ୍ୟାକ୍ସିନ ବିଶ୍ୱର ହେଲା ମହାମିଳନ କରୋନାର ଏ ବିଶେଷ ସ୍ଥାନ ପରିବେଶର ସଂରକ୍ଷଣରେ ସମସ୍ତେ ଏବେ ନେବେ ଯତନ ସମସ୍ତେ ଏବେ ନେବେ ଯତନ ସତ୍ୟ ଅହିଂସା ଏହାର ମନ୍ତ୍ର ସବୁ ଧର୍ମର ଏହି ଭାରତ ଭାରତ ପରି ନାହିଁ ତ ଦେଶ ଯେ ଚାହେଁ ସଦା ଅନ୍ୟର ହିତ ଯେ ଚାହେଁ ସଦା ଅନ୍ୟର ହିତ ମୋର ଭାରତ କେଡ଼େ ମହାନ ତା କୋଳେ ଜନ୍ମ ଥିଲା କି ପୁଣ୍ୟ ତା ଜୟ ଗୀତି ଗାଇବି ସଦା ଯେତେ ଦିନ ଏ ଥିବ ଜୀବନ ଯେତେ ଦିନ ଏ ଥିବ ଜୀବନ।